ମାୟାଙ୍କ ମହାସପ୍ତମୀ ମଣ୍ଡପରେ ବିରାଜିଛନ୍ତି ଦୁର୍ଗତିନାଶିନୀ ଜଗଜ୍ଜନନୀ ମା ଦୁର୍ଗା। ଭକ୍ତି ଓ ଉତ୍ସାହର ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସପ୍ତମୀରେ ଆଜି ନବପତ୍ରିକା ପୂଜା ସହିତ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ କରାଯାଇଛି। ଏହି ହେଉଛି ଆଜି କଟକ କାଠଯୋଡ଼ି ନଦୀର ଦେବୀଗଡ଼ାର ଦୃଶ୍ୟ, କଟକର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। ନବପତ୍ରିକା ପୂଜା ସହିତ ମାଙ୍କୁ ଆବାହନ କରାଯାଇଥିଲା। କଳସ ପୂଜା ପରେ ମଣ୍ଡପରେ ମାଙ୍କୁ ଚକ୍ଷୁଦାନ କରାଯାଇଥିଲା। ଆଜି କେତେକ ପୂଜା ମଣ୍ଡପରେ ପରମ୍ପରା ମୁତାବକ କଖାରୁ ବଳି ଦିଆଯାଇଥାଏ। ଚଳିତ ବର୍ଷ କରୋନା ଗାଇଡ୍ଲାଇନ୍ ପାଳନ କରି ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଏଇ ଯୋଉ କୋଭିଡ୍ରେ ଲୋକମାନେ ଯାହା ହେଉଛନ୍ତି ସେ ମା ଦୁର୍ଗାଙ୍କୁ ଆଜି ଆବିର୍ଭାବ କରାଯାଇଛି। ମା ଜାଣନ୍ତୁ ଆଜି ଆମର ସାରା ଦେଶକୁ ଏଇ ଆଶୀର୍ବାଦ କରନ୍ତୁ ଯେମିତି କରୋନା ଶୀଘ୍ର ଯାଉ। ଆମେ ଆଜି ଦୁଃଖିତ ହେଉଛୁ, ଆମେ ଆଜି ଯେଉଁ ପ୍ରକାରର ପୂଜା ରଚନା କରୁଛୁ, ଆମେ ଏଇ ସାତ ଜଣଙ୍କୁ ନେଇକରି କରୁଛୁ ପୂଜା, ଆମ ମନରେ ବହୁତ ଦୁଃଖ ଆସୁଛି। ଯେଉଁଠି ମାନେ ମାଆଙ୍କୁ କେହି ଦେଖିପାରୁନାହାନ୍ତି, ଯେଉଁଠି ସ୍କ୍ରିନ୍ ଟଣା ଯାଉଛି, ପୂଜା ଯାଉଛି, ପଲିଥିନ୍ ପଡ଼ୁଛି, ମାଆ ଭିତରେ ରହୁଛନ୍ତି, ଆ ଭିତରେ ଯେଉଁ ଗରମ ହେଉଛି ପୂଜା କରିବା, ମାନେ ଭେଣ୍ଟିଲେସ୍ ନାହିଁ, ଏର ଅନୁଭୂତି ମାନେ ଚିରସ୍ମରଣୀୟ ରହିଯିବ। ବରଷକେ ଥରେ ଧରାବତରଣ କରିଥାନ୍ତି ମହାମାୟା। ଦଶହରା ଆସିଲେ ଉଛୁଳି ପଡ଼େ ପୁରା ପରିବେଶ। କଟକର ଗଳିକନ୍ଦି ସାହି ଚାରିଆଡ଼େ ଚାଲିଥାଏ ପୂଜାର୍ଚ୍ଚନା, ସବୁଆଡ଼େ ଜମିଥାଏ ଭକ୍ତଙ୍କ ଭିଡ଼। ମାତ୍ର ଏଥର କଟକଣା ଯୋଗୁଁ ଆବଦ୍ଧ ପରିବେଶ ମଧ୍ୟରେ ମଣ୍ଡପରେ ଜାରି ରହିଛି ମାଙ୍କ ପୂଜାର୍ଚ୍ଚନା। ମଣ୍ଡପ ଆଗରେ ପରଦାରେ ରହିଥିବାରୁ ଭକ୍ତମାନେ ମାଙ୍କର ଅପୂର୍ବ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କରୋନା ଗାଇଡ୍ଲାଇନ୍ ମା ଓ ଭକ୍ତଙ୍କ ମଧ୍ୟରେ ଆଣିଛି ଦୂରତା। ଅନେକ ଭକ୍ତ ମାଙ୍କ ଦର୍ଶନ କରି ନ ପାରି ନିରାଶ ହୋଇ ଫେରିଛନ୍ତି। ନା ଆମକୁ ତ ଭଲ ଲାଗୁନି, ଭକ୍ତମାନେ ବି ବହୁତ ନିରାଶ କରୁଛନ୍ତି, କହୁଛନ୍ତି ମୁଁ ଆମେ ବି ବୁଝାଉଛୁ ଦେଖ ଭକ୍ତମାନେ କ'ଣ ପାଇଁ ନିରାଶ ହେଉଛ, ମାନେ ସେ କ'ଣ ପାଇଁ ତୁମକୁ ଏକା ସାଙ୍ଗେ କରିବାକୁ କ'ଣ ପାଇଁ ଚାହୁଁନି, ମାନେ ତା ଆଗକୁ ବିପଦ ନିଶ୍ଚୟ ରହୁଛି। ସବୁ ବର୍ଷ କ'ଣ ଆର ବର୍ଷ ବି ଆମେ ଏ ମହାମାରୀ ପଳାଇଥିବ, ଆର ବର୍ଷ ଆମେ ସମସ୍ତେ ଏକା ସାଙ୍ଗେ କରିବା, ସେ ପାଇଁ ଭକ୍ତକୁ ଦୁଃଖ ତ ନିଶ୍ଚିତ, ଛାତି ତ ଫାଟି ଯାଉଛି। ଭକ୍ତମାନେ ତ ପୁରା ନିରାଶ ହେଇ କେମିତି କାଲି ଆମେ ଅଷ୍ଟମୀ ପୂଜା କରିବୁ, ହୋ ହଲା କରିବୁ, କେମିତି କରିବୁ, ମୁଁ କହିଲି ନାଇଁ ମାଆଙ୍କର ଧଣ୍ଡା ତୁମ ପାଖେ ପହଞ୍ଚିଯିବ, ଅସୁବିଧା କିଛି ହେବନି। ସେମାନେ କହୁଛନ୍ତି ଆମେ କେମିତି ମାଆଙ୍କୁ ଦର୍ଶନ କରିପାରିବୁନି। କରୋନା ପାଇଁ ଫିକା ପଡ଼ିଛି ଶାରଦୀୟ ଦୁର୍ଗା ପୂଜା, ମଣ୍ଡପରେ ନାହିଁ ଭକ୍ତଙ୍କ କହିଲେ ଜମୁନି ଭିଡ଼। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ ପୂଜା ମଧ୍ୟ ପାଳିତ ହୋଇଯାଇଛି। କଟକର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।